फ्रेंड्स आपमन तो जानिथिबे कालिया योजना रे ओडिसा रा मुख्यमंत्री नवीन पटनायक बुधवार दिन कृषकक पाई बड़ पैकेज घोषणा करथिले जहा कि ओडिसा रा समस्त भूमिहीन चासी बा लैंडलेस फार्मर को अकाउंट को कालिया योजना रे टंका पठा जायछे। ता सहित कोरोना रा अतिरिक्त सहायता राशि 1000 टंका मध्य पठा जायछे जहा द्वारा कि ओडिसा रे मोट 18 लाख भूमिहीन कृषक परिवार को 386 कोटी टंकार सहायता राशि प्रदान करिछन्ते मुख्यमंत्री। तेबे आपमनक भितरु जेउ माने भी भूमिहीन कृषक बा लैंडलेस फार्मर केमिति चेक करिवे लिस्ट आपमनकर नाम अछि कि नाही ओ आपमनकर बैंक अकाउंट को ए टंका आसीबो कि नाही। सो फ्रेंड्स नमस्कार आपमनक वेलकम करूछि ओडिया जानकारी यूट्यूब चैनल को। तेबे वर्तमान चलंतु जानि नेबा ଦେଖନ୍ତୁ ଫ୍ରେଣ୍ଡସ୍ କାଳିଆ ଯୋଜନାର ଭୂମିହୀନ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ କେମିତି ଚେକ୍ କରିବେ। ଚେକ୍ କରିନେବା ପାଇଁ ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଦେନ୍ ଓପନ୍ କଲାପରେ ଏଠାରେ କାଳିଆ ଯୋଜନା .gov.in ଟାଇପ୍ କରି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିନେବେ। ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଲା ପରେ ଆପଣମାନେ ନିଜର ନାମ ଏଠି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍ ଏଠି ସୂଚନାଯୋଗ୍ୟ ଯେ ଯେଉଁମାନେ ବି ନୂଆ ହିତାଧିକାରୀ ଅଛନ୍ତି ସେମାନଙ୍କର ମଧ୍ୟ ଏବେ ଅଫିସିଆଲ ୱେବସାଇଟ୍ରେ ଆଡ଼୍ ହୋଇଯାଇଛି ଏବଂ ଯେଉଁ ହିତାଧିକାରୀମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଗ୍ରେଭିଏନ୍ସ ଫର୍ମ ଭର୍ତ୍ତି କରି ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍ ଏଠି ଆପଣମାନେ ଦେଖିପାରୁଥିବେ ଏକ ଆର୍ଟିକେଲ ଆସିଛି ଯେଉଁଥିରେ କି ଲେଖାହୋଇଛି କାଳିଆ ଯୋଜନାରେ ଭୂମିହୀନ କୃଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 396 କୋଟି ଟଙ୍କାର କୋଭିଡ଼ ସହାୟତା ଉପକୃତ ହେଲେ 18 ଲକ୍ଷ ପରିବାର। ଫ୍ରେଣ୍ଡସ୍ କାଳିଆ ଯୋଜନାର ଭୂମିହୀନ କୃଷକ ପରିବାର ପାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର କୋଭିଡ୍ ସହାୟତା। 18 ଲକ୍ଷ ପରିବାରଙ୍କୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଫ୍ରେଣ୍ଡସ୍ ବୁଧବାର ଦିନ କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନ କୃଷକ ପରିବାରମାନଙ୍କୁ 386 କୋଟି ଟଙ୍କାର 18 ଲକ୍ଷ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ କୋଭିଡ଼ ସହାୟତା ପାଇବେ। ତେବେ ଫ୍ରେଣ୍ଡସ୍ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍ ରହୁଛି ନମସ୍କାର, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।